ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ବି ଲାଗୁଥାଏ। ତ ଭାବିଲି ଯିବି ବାରି। ଆମ ମନ୍ଦାର ଗଛ ପୁରା ଏସି ମେସିନ୍ଟାକୁ ପୁରା ଜାମ୍ କରିଦେଇଛି, ତ ଆଜି କାଟିବାକୁ ପଡ଼ିବ। ତ ସକାଳୁ ସକାଳୁ ଯାଇକି ସଫାସଫିରେ ଲାଗିଗଲି, କାହିଁକିନା ବହୁତ ସାରା ଜଙ୍ଗଲ ହେଇଯାଇଛି। ତ କାହା କାହା ବାରିରେ ଏମିତି ଅଛି, ମାନେ ମନ୍ଦାର ଗଛ ଏସି ସାଇଡ଼୍ରେ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖିଥିଲେ ନିହାତି ଫଲୋ କରିବେ। ଆଉ କାହାକୁ ଗାର୍ଡ଼େନ୍ କାମ ଭଲ ଲାଗେ, ନିହାତି ମୋତେ କହିବେ, କାହିଁକିନା ମୋତେ ବି ବହୁତ ଭଲ ଲାଗେ। କାହିଁକିନା ଗାର୍ଡ଼େନ୍ ସଫାସଫି, ଗାର୍ଡ଼େନ୍ ପରିଷ୍କାର, ଫୁଲ ଗଛ ଲଗେଇବା ଆଉ ଫୁଲ ଗଛ ମାନେ ଚାରା ବନେଇବା ମୋତେ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କି ନ ଲାଗେ, ମୋତେ ନିହାତି କମେଣ୍ଟରେ କହିବେ। କେଉଁ କେଉଁ ଫ୍ରେଣ୍ଡ ମାନେ ମୋର ଯେତେ ବି ଅଛନ୍ତି, ଆଶା ମୋର ସବୁ ଫ୍ରେଣ୍ଡମାନଙ୍କୁ ସବୁ ଗାର୍ଡ଼େନ୍ କାମ ହିଁ ଭଲ ଲାଗେ। ତ ଭାବିଲି ମୁଁ ଯେ ନିହାତି ମାନେ ଆଜିକାଲି ଯେଉଁ ବର୍ଷା ବର୍ଷି ହେଉଛି, ତ ପ୍ରବଳ ବେଗରେ ପୁରା ଲଘୁଚାପ, 7 ଦିନ ଛଡ଼ା, 8 ଦିନ ଛଡ଼ା। ଆମ ଏରିଆରେ ତ ପୁରା ପ୍ରବଳ ବେଗରେ ବର୍ଷା ଝଡ଼ି ହେଉଛି। ଆପଣଙ୍କ ଏରିଆରେ ହେଉଛି ନା ନାହିଁ, ମୋତେ ନିହାତି କହିବେ। ତ ଭାବିଲି ଆଉ ବର୍ଷା ଝଡ଼ି ହେଉଛି, ଛୋଟ ଛୋଟ ସାପ ମାନେ ମାନେ ସରୁ ସାପ, ଏସିର ପାଇପ୍ ମାନେ ତ ଜାଣିଥିବ ତ କେତେ ସରୁ। ତ ସେ ପାଇପ୍ ଭିତରେ ଯଦି ସାପ ପଶି ଆସିବ ବୋଲେ ବହୁତ ଡର ଲାଗିଲା। ତାପରେ ଫ୍ୟାନ୍ଟା ବି, ବାହାରେ ଯେଉଁ ଫ୍ୟାନ୍ଟା ବୁଲୁଛି, ତ ସେ ଫ୍ୟାନ୍କୁ ପୁରା ଘୋଡ଼େଇକି ରଖିଛି ମନ୍ଦାର ଗଛ। ତ ଭାବିଲି ଆଉ ଠାକୁରଙ୍କ ପାଇଁ ଫୁଲ ତ କମିଯିବ, ଫିର୍ ବି ବହୁତ ଦୁଃଖ ଲାଗିଲା। ଦୁଃଖର ସହକାରେ ଏସବୁ କାଟାକାଟି କଲି, କାହିଁକିନା ମୋତେ ଗଛ ଲଗେଇବା ବହୁତ ପସନ୍ଦ ଲାଗେ, କିନ୍ତୁ କାଟିବା ପସନ୍ଦ ଲାଗେନି। ସେଥିପାଇଁ ତ ଏମିତି ବଣ ହେଇଯାଇଥିଲା। ତ ଆଉ ଜୀବନକୁ ମାନେ ପାଣି ଛଡ଼େଇକି ଛାତି ଦୁକ୍ ଦୁକ୍ ହେଉଥାଏ, ତ ଫିର୍ ବି ଯାଇକି ସେସବୁ ସଫାସୁତର କଲି ଆଉ ଡାଳ ଡୁଳା ସବୁ କାଟିଲି। ବହୁତ ସାରା ଡାଳ କାଟିଲି। କାଟିକି ପୁଣି ମନ ବି ବୁଝିଲାନି, ସେ ଡାଳ ମାନେ କେଉଁଠି କେଉଁଠି ସବୁ ଲଗେଇଲି। ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖେଇବି। ଆଉ ଯେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବେ। ଆଉ କେଉଁ କେଉଁ ଫ୍ରେଣ୍ଡ ମାନେ ମୋର ଆଜି ସଣ୍ଡେରେ କ'ଣ କ'ଣ କରୁଛନ୍ତି, ତ ମୋତେ ନିହାତି ଜଣେଇବେ। ଆଉ ଭାବିଲି ଭିଡ଼ିଓ ତ ପୁରା ଲଙ୍ଗ୍ ହେଇଯିବ। ଆଉ ତ ମୁଁ ଘରକୁ ଯେତେବେଳେ ଫେରିଲି, ତ କଟାକଟି ସରିଗଲା। ତ କଟାକଟି ସରିଯିବା ଭିତରେ ମୁଁ ଗୋଟେ ସରୁ ସାପ, ଯେଉଁ କହନ୍ତିନି ଆମର, ସରି, ଚିଟି ସାପ ଆଉ କାଣ୍ଡନାଳ ସାପ, ଏଇସବୁ ସାପ ମୁଁ ସଫା କରି କରି ଯାଉଛି ତାଙ୍କ ସେମାନଙ୍କର ଭିଡ଼ିଓ ବନେଇବା ପାଇଁ। ତ ସେମାନେ ତ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ମଣିଷ ଦେଖିଲେ ସେମାନେ ଡରିକିରି ପଳେଇ ଯାଉଛନ୍ତି। ସେଥିପାଇଁ ସେମାନଙ୍କ ଭିଡ଼ିଓ ମୁଁ କରିପାରିଲିନି, ସେଥିପାଇଁ ସରି। ତ ଆଜି ଏ ସଣ୍ଡେରେ ମୋର ସକାଳୁ ସକାଳୁ ଉଠିକିରି ଏଇସବୁ କାମ ହେଲା। ମୋ ସାଙ୍ଗମାନେ ଯେତେ ବି ଅଛନ୍ତି, ସକାଳୁ ସକାଳୁ ସବୁ କି କି କାମ କରିଛନ୍ତି, ମୋତେ ନିହାତି କହିବେ, ନିହାତି ମୋତେ ଜଣେଇବେ, ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି ମୋ ସାଙ୍ଗମାନେ କହିବେ ଆଉ ଆହୁରି ଗାର୍ଡ଼େନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ଆଉ ଫୁଲ ଗଛ ବିଷୟରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ବି କମେଣ୍ଟ କରିବେ ଆଉ ମୁଁ ନିହାତି କହିବି। ରଖୁଛି, ବାଏ।